ଦେଖନ୍ତୁ, ମୁଁ ମନୋଜ ଆହୁଜାଙ୍କୁ ବ୍ୟକ୍ତିଗତ ଭାବରେ ଜାଣେ ଏବଂ ସେ ଜଣେ ଅତି ଦକ୍ଷ ଅଫିସର, ଆଉ ତାଙ୍କର ଅନେଷ୍ଟି ଆଉ ଇଣ୍ଟେଗ୍ରିଟି ପୁରା ଇମ୍ପ୍ରେସିବଲ। ଏତେ ସାଧୁତାର ସହିତ ସେ କାମ କରନ୍ତି। ଓଡ଼ିଶା ସରକାର ଏବଂ ଭାରତ ସରକାର ଦୁଇଟି ସରକାରରେ ସେ ଅନେକ ବଡ଼ ବଡ଼ ପଦପଦବୀରେ ଖୁବ୍ ସୁଚାରୁ ରୂପେ ତୁଲେଇଛନ୍ତି। ଓଡ଼ିଶାରେ ମନୋଜ ଆହୁଜାଙ୍କୁ ମୁଖ୍ୟ ଶାସନ ସଚିବ ଭାବରେ ନିଯୁକ୍ତି ମିଳିଥିବାରୁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଆଉ ତାଙ୍କର ନିଯୁକ୍ତିକୁ ମଧ୍ୟ ସ୍ୱାଗତ କରିବି। ସେ ହେଉଛନ୍ତି 1990 ମସିହାର ପଦାଧିକାରୀ, ମାନେ 1990ର IAS ଅଫିସର। ଆପଣ ଜାଣିଛନ୍ତି ଯେ ଆମର ଯୋଉ ବର୍ତ୍ତମାନ ଯିଏ ମୁଖ୍ୟ ଶାସନ ସଚିବ ଅଛନ୍ତି ପ୍ରଦୀପ କୁମାର ଜେନା, ସେ 89 ବେଡ୍, ତାଙ୍କ ତଳକୁ ମନୋଜ ଆହୁଜା ରହିଛନ୍ତି 90 ବେଡ୍ରେ। ଏବଂ ଆଗରୁ ଆମେ କିଛି ବର୍ଷ ଧରି ଦେଖି ଆସୁଛୁ ଯେ ମୁଖ୍ୟ ଶାସନ ସଚିବ ମାନେ ତାଙ୍କର କାର୍ଯ୍ୟ ଠିକ ଭାବରେ କରୁନାହାନ୍ତି। ଥାର୍ଡ ଫ୍ଲୋର ମୁଖ୍ୟମନ୍ତ୍ରୀଙ୍କର ଦପ୍ତରର ସେ ଜଣେ ଅଧିକାରୀ ହିସାବରେ କାମ କଲା ଭଳି ଜଣାପଡ଼ୁଛି। କଥା ହଉଛି ଯେ ସେ କେବଳ ମୁଖ୍ୟ ଶାସନ ସଚିବ ହିସାବରେ ସବୁ ସରକାରୀ ଅଫିସର ବା ଏଙ୍କାର ବ୍ୟୁରୋକ୍ରାସିର ସେ ହେଉଛନ୍ତି ମୁଖ୍ୟ। ବ୍ୟୁରୋକ୍ରାସି ମାନଙ୍କର ସାଧୁତା ଦେଖିବେ, କାର୍ଯ୍ୟଦକ୍ଷତା ଦେଖିବେ, ତାକୁ ସୁପରଭାଇଜ କରିବେ, ପ୍ଲସ୍ ସଙ୍ଗେ ସଙ୍ଗେ ଓଡ଼ିଶାର ବିକାଶ ଆଉ ପ୍ରଗତି ପାଇଁ ବି କାର୍ଯ୍ୟ କରିବେ। ମୁଁ ଆଶା କରୁଛି ଯେ ମନୋଜ ଆହୁଜା ନିଶ୍ଚିତ ରୂପେ ଏ ଦୁଇଟି କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇବେ, କାରଣ ସେ ଜଣେ ଦକ୍ଷ ଅଫିସର। ଆଉ ତାଙ୍କର ମାନେ ଆପଣ ଦେଖିଥିବେ ତାଙ୍କର ବି ମଧ୍ୟ ଟେକ୍ନିକାଲ କ୍ୱାଲିଫିକେସନ, ସିଏ ଇଞ୍ଜିନିୟରିଂ ଡିଗ୍ରୀ ପାସ୍ କରିଛନ୍ତି, ତାପରେ MBA କରିଛନ୍ତି, ତାପରେ ଆଡମିନିଷ୍ଟ୍ରେସନରେ ବି ଡିଗ୍ରୀ କରିଛନ୍ତି। ମାନେ ଏଜୁକେସନାଲି ଅଲସୋ ହି ଇଜ୍ ହାଇଲି କମ୍ପିଟେଣ୍ଟ, ଟେକ୍ନିକାଲି ହି ଇଜ୍ ହାଇଲି କମ୍ପିଟେଣ୍ଟ, ମୋରାଲି କମ୍ପିଟେଣ୍ଟ, ଆଉ ବଡ କର୍ମଠ ଅଫିସର। जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।